ହଁ ପହଞ୍ଚି ସାରିଲାଣି ଅଫିସରେ। ନା ମ ଏତେ ଦିନ ହେଲା ସାଙ୍ଗ ହେଇକି ଥିଲେ ତ, ଏଇନା ତମେ ନାହଁ, ଘରଟା ଭାରି ଖାଁ ଖାଁ ଲାଗୁଛି। ମାନେ ଯେମିତି ଲାଗୁଛି ସେ ଖଟ ଉପରେ ବସିକି ତ ମତେ ହସିକି ଅନେଇଛ, ସେ ଯୋଉ କ୍ୟୁଟ୍ ବେହଡ଼ା ଦାନ୍ତଟା ଦେଖେଇକି। ଏଇନା କିଚେନରୁ ଡାକ ଛାଡ଼ିବ, ମାନି ପାଣି ଟିକେ ଦେଲୁ। ହଉ ଛାଡ଼, ତମକୁ ଯାହା ଟିଫିନ୍ ଦେଇଛି ପୁରା ଫିନିଶ୍ କରିବ। ହ୍ୟାଲୋ, ଶୁଣ, ବ୍ୟସ୍ତ ଅଛ କି? ନାଇଁ ଶୁଣ, କ'ଣ ହେଲା, ଯେଉଁ ପାଖ ପଡ଼ୋଶୀ ମାଉସୀ ମାନେ ନୁହେଁ କି, ସେ ଆସିଥିଲେ ମୋତେ ଦେଖିବା ପାଇଁ। ମାନେ କଥା ହେଉଛନ୍ତି ଭାଇ ହଠାତ୍ କହିଲେ କ'ଣ ବୋହୂ ଆଗ କାହା ମୁହଁ ଦେଖେଇବୁ, ନାତି ମୁହଁ ନା ନାତୁଣୀ ମୁହଁ? ମାନେ ମୁଁ କ'ଣ କହିବି କିଛି ବୁଝିପାରିଲିନି, ଏତେ ଲାଜ ଲାଗିଲା। ଆରେ କେମିତି ପଳେଇ ଆସିବି, ତାଙ୍କୁ ଅଳତା ଲଗାଉଥିଲି ବା। ତମେ ଗୋଟେ ପକ୍କା ଜାଣିଶୁଣି, ଏଇଟା ତ ବେଶୀ କଥା କୁହନି, ତମକୁ କିଛି କହିବା କଥା ନୁହଁ। ଦୁଇଟା ଯାକ ମୁହଁ ଦେଖେଇଦେବା। ହ୍ୟାଲୋ, ଶୁଣିଲ, ତମର ଗୋଟେ ଭଲ ଫଟୋଟେ ପଠେଇଲ। ନାଇଁ ସେ ଯେଉଁ ମିତା ନୁହେଁ କି ଷ୍ଟାଟସ୍ ରଖିଛି, ୱାର୍ଲଡସ୍ ବେଷ୍ଟ ଆଣ୍ଡ ହ୍ୟାଣ୍ଡସମ୍ ହଜବେଣ୍ଡ, ମାନେ ତା ସ୍ୱାମୀ ତମଠୁ କାଳେ ସୁନ୍ଦର। ତମେ ଟିକେ ତମ ଭଲ ଫଟୋ ପଠେଇଲ। ସେ ଯେଉଁ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲ, ଯେଉଁ ବେହଡ଼ା ଦାନ୍ତ ଦେଖିକି କ୍ୟୁଟ୍ ସା ସ୍ମାଇଲ୍ କରିଥିଲା, ସେଇଟା ପଠା। ମୁଁ ତା ଗର୍ବ ଭାଙ୍ଗେ, କେମିତି କହୁଛି।